ପସନ୍ଦ କରନ୍ତି ଶାଢୀ ଲେହେଙ୍ଗାରେ। ଭୋଜପୁରୀ ହିରୋଇନ ନିଆଲ ଛେନା ଭାବରେ ଯେହେତୁ ଜାଣନ୍ତି, ପ୍ରାୟ ଗୋଟେ ଗୋଟେ କମିଟି ଅଛନ୍ତି, ଆମର ନେକେଟ ନହେଲେ ନହବ। ତାଙ୍କ ପ୍ରେସର ପାଇଁ ହିଁ ମୁଁ ବି ମୁଁ କହୁନି ମୁଁ ସତୀ ସାବିତ୍ରୀ, ମୁଁ ବି ଗୋଟେ ଦିଟା ପେଣ୍ଡେଲ ଖୋଲିଛି। ମୁଁ ସେ ନିଶା ସାହୁ ଖୋଲିବା ପରେ ତାଙ୍କ ରେକର୍ଡ ମୁଁ ହିଁ ଖୋଲିକି କାଟିଥିଲି, ଯେହେତୁ ତାଙ୍କ ପ୍ରୋଗ୍ରାମ ବି କମି ଯାଇଥିଲା। ତ ଯେତେବେଳେ ମୁଁ ଖୋଲିଦେନି, ମାନେ ପୁରା ଟିକେ ଅଧିକା ତାଙ୍କଠାରୁ ଏକ୍ସେସ ହେଇଗଲା। କାରଣ ପବ୍ଲିକ ସେଠି କହିଲେ, ଯଦି ନ ଖୋଲିବ, ଆମେ ପଇସା ଦେଇଛୁ, ତୁ ଖୋଲିତେ ବାଧ୍ୟ। ମନା କଲେ ନେକେଟ କରିବନି। ସେଠି ପହଞ୍ଚିଲା ପରେ କମିଟି କହିଲେ, ଆମର ବେପାର ଦରକାର, ଆମେ ତମକୁ ଖୋଲିତେ ପଡିବ। ଆମେ ଖୋଲିଦେନୁ। ଦର୍ଶକ ଆମ ମୋ ନାଁ ହଉଛି ବ୍ରାଣ୍ଡ, ମାନସୀ ପଣ୍ଡା ନାଁଟା ହଉଛି ବ୍ରାଣ୍ଡ। ତେଣୁ ଯେହେତୁ ମୁଁ ବ୍ରାଣ୍ଡରେ ଅଛି, ଆଗକୁ ବି ରହିବି। ଆଉ ପାର୍ଟ କଲା ମାନେ ନିଶ୍ଚୟ ମୁଁ ଯେତିକି ଜାଣିଛି, ମୋ ନାଁ ଶୁଣିଲେ ପବ୍ଲିକ ମତେ ପସନ୍ଦ କରିବେ। ଆଉ ପାର୍ଟ ଯୋଉ ପବ୍ଲିକ ମାନେ ଚାହୁଁଛନ୍ତି, ଅଧେ ପବ୍ଲିକ ଅଛନ୍ତି, ମତେ ଡ୍ୟାନ୍ସ ସରିଲା ପରେ କୁହନ୍ତି, "ଦିଦି, ତମେ ଏତେ ସୁନ୍ଦର ଅଛ, ତମ ବୟସ ଅଛି, ଛୋଟ ପିଲାଟା, ତମେ ପାର୍ଟ କର, ଲାଇଫ ଅଛି, କାହିଁ ଡ୍ୟାନ୍ସ କରୁଛ?" ତ ସେଇ ପବ୍ଲିକ ମାନେ ମତେ ବେଶୀ ଭଲ ପାଇବେ। ଆଉ ମୋର ଏତିକି ଭରସା ଅଛି, ମୁଁ ନିଜ ପାର୍ଟ ଜଲବା ଦେଖେଇକି ମୋ ଅଡିଏନ୍ସ କୁ ଭରପୁର ଏଣ୍ଟରଟେନମେଣ୍ଟ କରିପାରିବି। ପାର୍ଟ କାହିଁକି ତାହେଲେ କରୁନାହାନ୍ତି? କରୁନାହାନ୍ତି, ସେମିତି ଚାନ୍ସ ମିଳିନି। କିଏ ବର୍ତ୍ତମାନ ଟିକେ ନାଚିବାରେ ମୁଡ ଅଛି। ଆମ ଟୋକା ମାନେ ଯେହେତୁ ଆମର ଏଇନା ବର୍ତ୍ତମାନ ଆମର ଏଇ ଟୋକାଙ୍କ ବୟସ, ଟୋକା ମାନେ ଟିକେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଯେହେତୁ ମାସ ଟିକେ ଥଣ୍ଡାରେ ଟିକେ ଗରମ ରଖିବା ପାଇଁ ଚାହୁଁଛନ୍ତି ଆପଣ। ଶୀତ ଦିନ ନା ନା। ନାଣ୍ଡୁଆ ବୁଲୁଛନ୍ତି, ନୂଆ ନୂଆ କ୍ୟାରେକ୍ଟର ଦିଅନ୍ତି, ଯେମିତି ସୋନାଲି ପଣ୍ଡା ହଉ। ସେମାନଙ୍କର ବେପାର ଦରକାର, କମିଟିଙ୍କର ବେପାର ଦରକାର। ଆମେ ଯାଉଛୁ, ତାଙ୍କ ଇଚ୍ଛାରେ କାମ କରୁଛୁ, ତଥାପି ଆମେ ଖରାପ ହେଇଯାଉଛୁ। ତେଣୁ ଯଦି କମିଟି ଚାହିଁବେ ଆମେ ଶାଢୀ ପିନ୍ଧିକି ନାଚିବା ପାଇଁ, ଆମେ ନାଚିବୁ। ଯେହେତୁ ଖଣ୍ଡଗିରି ଗୋଟେ ବଡ ମେଳା, ଆମେ ସମସ୍ତେ ପବ୍ଲିକ ଇଏ, ସେଠି ବହୁତ ଭଲ ସ୍ତ୍ରୀ ଲୋକ ବି ଆସନ୍ତି, ଛୋଟ ପିଲା ଆସନ୍ତି। ତ ଶାଢୀ ପିନ୍ଧିକି ନାଚିଲେ ବେଟର ହବ, ସମସ୍ତେ ପସନ୍ଦ ବି କରିବେ। ବିନା ଅଶ୍ଳୀଳରେ ତାହେଲେ ବର୍ତ୍ତମାନ ନାଚରେ ହିଁ ଆପଣ ସମସ୍ତଙ୍କୁ ମୋହିକି ରଖିବେ? ନିଶ୍ଚୟ, ଆଗରୁ ରଖିଥିଲି, ଏବେ ବି ରଖୁଛି। ଯଦି ନାଚରେ ଆପଣ ଜଲବା ଦେଖେଇ ପାରିବେ, ଆଗରୁ ଅଶ୍ଳୀଳତା କାହିଁ ହଉଥିଲା? ଅଶ୍ଳୀଳତା କାହିଁକି ହଉଥିଲା? ପବ୍ଲିକ ଚାହିଁଲେ ବା ମୁଁ କହୁଛି, ମେନ ଭୁଲ ହଉଛି ପବ୍ଲିକଙ୍କର। କାରଣ ପବ୍ଲିକ ଚାହୁଁଛନ୍ତି ବୋଲି ଆମେ ଯାତ୍ରାରେ ଅଶ୍ଳୀଳ କରୁଛୁ। ଆମକୁ ଯଦି ପବ୍ଲିକ, ମୋ କଥା, ଆମେ ଅଶ୍ଳୀଳ କରୁଛୁ, ଯଦି ପବ୍ଲିକ ଆମକୁ ଦେଖିତେ ନ ଆସନ୍ତେ, ଆମେ କଣ ଅଶ୍ଳୀଳ କରନ୍ତୁ? ଆମେ ଅଶ୍ଳୀଳ ଯଦି କଣ, ପବ୍ଲିକ ଉଠିକି ପଳଉନାହାନ୍ତି? ଟୋଟାଲି ଯାତ୍ରାରେ ଦେଖିବ, 5-6 ରାତି ଯାତ୍ରା ହଉଥିବ, ବେପାର ନଥିବ। ଯୋଉ ଦିନ ଖବର ପାଇବେ ମାନସୀ ପଣ୍ଡା ଆସିଛି, ସେଦିନ ଦେଖିବ ହାଉସଫୁଲ ବେପାର। କାହିଁକି? ସେ ପବ୍ଲିକ ଆସୁଛନ୍ତି ବୋଲି ଆମ ବେପାର ଟା ହଉଛି। ଆମେ ଅଶ୍ଳୀଳ କରିନୁ, କଣ ଅସୁବିଧା ହେଲା? ସେ କହିବାରୁ ଆମେ କରୁଛୁ, ଆମେ କରିମୁ। ତାହେଲେ କହିବା କି ପବ୍ଲିକଙ୍କ ପାଇଁ ବୋଲିକି ମାନସୀ ପଣ୍ଡା ଖରାପ ହେଇଯାଇଥିଲେ? ନିଶ୍ଚୟ, ପବ୍ଲିକ ପାଇଁ ହିଁ ଆମେ ଖରାପ ହଉଛୁ।